15 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି, ଭାଙ୍ଗିଦେଲେ ସବୁ ରେକର୍ଡ। ଜୁନ୍ ମାସରେ ହେବାକୁ ଥିବା ଟ୍ରାଇ ସିରିଜ୍ ପାଇଁ ବିସିସିଆଇ ଘୋଷଣା କଲା ଭାରତୀୟ ଦଳ। ଆଉ ଏହି ଦଳରେ ସ୍ଥାନ ପାଇଛନ୍ତି ଜଣେ ଏମିତି ଖେଳାଳି, ଯାହାଙ୍କ ନାଁ ଶୁଣିଲେ ବଡ଼ ବଡ଼ ବୋଲର ଏବେ ଥରିବାକୁ ଲାଗିଯାନ୍ତି। ଭାରତ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଖେଳିବାକୁ ଯାଉଥିବା ଟ୍ରାଇ ସିରିଜ୍ ପାଇଁ 15 ଜଣିଆ ଇଣ୍ଡିଆ ଏ ଦଳ ଘୋଷଣା କରିଛି ବିସିସିଆଇ। ଏହି ଯୁବ ଦଳର କମାନ ସମ୍ଭାଳିବେ ତିଲକ ବର୍ମା ଓ ଉପର ଅଧିନାୟକ ଦାୟିତ୍ୱ ମିଳିଛି ରିଆନ୍ ପରାଗ। କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚା ହେଉଛି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ। ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଥିଲେ ବୈଭବ। ଏବେ ପୁରା ଦୁନିଆରେ ନିଆଁ ଲଗାଇ ଦେଇଛନ୍ତି। ମାତ୍ର 11ଟି ମ୍ୟାଚ୍ରୁ 444 ରନ୍, ତାହା ପୁଣି 239ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ। କେବଳ ସେତିକି ନୁହେଁ, ଅଣ୍ଡର 19 ବିଶ୍ୱକପ୍ ଫାଇନାଲ୍ସରେ ଇଂଲଣ୍ଡ ବିପକ୍ଷରେ ମାତ୍ର 80ଟି ବଲ୍ରେ 175 ରନ୍ କରି ସେହି ବିସ୍ଫୋରକ ଇନିଂସ କଥା କିଏ ବା ଭୁଲିପାରିବ? 15ଟି ଚୌକା ଓ 15ଟି ଛକା ମାରି ସେ ପ୍ରମାଣ କରିଦେଇଛନ୍ତି ଯେ ସେ ହେଉଛନ୍ତି ଭାରତୀୟ କ୍ରିକେଟର ଭବିଷ୍ୟତ। ବୈଭବଙ୍କ ସହ ଆଇପିଏଲ୍ରେ ଜଲବା ଦେଖାଇଥିଲା ପ୍ରିୟଂଶ ଆର୍ଯ୍ୟ, ଆୟୁଷ ବଦନୀଙ୍କ ସହ ଘାତକ ବୋଲର ଅଂଶୁଲ କମ୍ବୋଜଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳିଛି। ୱିକେଟ୍ କିପର ଭାବରେ ପ୍ରଭସିମରନ ସିଂ ଏବଂ କୁମାର କୃଷାଗ୍ର ଦଳକୁ ମଜବୁତ ରଖିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀ କ'ଣ ଶ୍ରୀଲଙ୍କା ମାଟିରେ ବି ଶତକ ମାରିପାରିବେ? ଆପଣମାନଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟରେ ଏମିତି ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।